ଗରମ ପାଣି। ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ଆଉ ଗୋଟେ ନ୍ୟୁ ସର୍ଟ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଏଇଟା ଥିଲା ମୋର ଆଜି ସକାଳର ମିନି ବ୍ଲଗ୍। ତ ଆଜି ଗରମ ପାଣିରୁ ଆରମ୍ଭ ହେଉଛି। ଆପଣ ଭାବୁଥିବେ ଖରା ଦିନରେ ଗରମ ପାଣି ମୁଁ କ'ଣ ପାଇଁ ପିଉଛି, କିନ୍ତୁ ଯେହେତୁ ଥଣ୍ଡା ମୋ ଦେହରେ ବହୁତ ସମୟ ରହେ, ସେଥିଲାଗି ଗରମ ପାଣି ପିଇ ଦେଇଥିଲି। ଆଉ ସକାଳର 8ଟାରେ ଏଇଟା ଗରମ ଏଠି ଆପଣ ଦେଖିପାରୁଥିବେ। ତ ହଜବେଣ୍ଡଙ୍କ ପାଇଁ ସେଠି ରୋଷେଇ କରିଦେଇଥିଲି, ଡାଲି, ଭଜା ଆଉ ପାମ୍ପଡ଼ ସହିତ ଟିକେ ଥିଲା ଆମ୍ବ ଆଉ କାକୁଡ଼ି। ତାଙ୍କୁ ଖାଇବା ପିଇବାକୁ ପଠେଇ ସାରିଲା ପରେ ଏଠି କିଛି ସଫାସଫି କରି ମୁଁ ନିଜେ ପଳେଇ ଆସିଥିଲି। ସଫା କରି ଗାଧୋଇ ପାଧେଇ ପଳେଇ ଆସିଥିଲି ମୁଁ ନିତ୍ୟକର୍ମ ସାରି ଦେଇକି। ତ ଏଠି କିଛି ଡ୍ରେସ୍ ଫ୍ରେସ୍ ଶୁଖେଇ ଦେଇକି ସାରିଲା ପରେ ଏଠି ଗୋଟେ ଦେଖିପାରୁଥିବେ ମିନି ଛୋଟ ଗଛ ଲଗେଇଥିଲି। ମାନେ ବଜାରରୁ ଆଣିଥିଲି ଯେତେବେଳେ କଳମ ଶାଗ କିଣିକିନା, ତ ତା ଯେଉଁ ଡଙ୍କ ଗୁଡ଼ା ଥିଲା, ତାକୁ ଏଠୁ ମୋଟା ମୋଟା ଡଙ୍କ ଗୁଡ଼ା ପୋତି ଦେଇଥିଲି। ତ ଏଠି ଦେଖିଥିବେ କେତେ ଛୋଟ ଛୋଟ ଗଛ ହେଇଛି ଆଉ ଗୋଟେ ବଡ଼ ଗଛ ହେଇଥିଲା, ସେଥିରୁ କିଛି ଶାଗ ବାହାରିଥିଲା, ମୁଁ ତାକୁ ତୋଳିକି ନେଇ ଆସିଥିଲି ଛାତ ଉପରୁ। ତ ନେଇକି ଆସିଲା ପରେ ପୂଜା ଫୂଜା ସାରିଲା ପରେ ମୁଁ ଏଠି କିଛି ସକାଳର ଭଜା ଥିଲା, ପାଚିଲା ଆମ୍ବ, କଞ୍ଚା ଆମ୍ବ ସହିତ ଆଉ ଯେଉଁ ଶାଗ ତୋଳିକି ଆଣିଥିଲି, ତାକୁ ଜହ୍ନିରେ ପକେଇ ଟିକେ ଭାଜି ଦେଇଥିଲି। ଆପଣଙ୍କୁ କେମିତି ଲାଗେ ନିହାତି କହିବେ। ମାନେ ନିଜେ ମାନେ ହାର୍ଭେଷ୍ଟିଂ କରିକି ଖାଇବା ପାଇଁ ମୋତେ ବହୁତ ଭଲ ଲାଗେ। ତ ମୁଁ ତାକୁ ଖାଇ ଦେଇଥିଲି। ତାପରେ ଏଠି ଥିଲା ରାତିରେ ମୋ ହଜବେଣ୍ଡଙ୍କ ପାଇଁ ଆମର ପୋଇ ଛେଞ୍ଚଡ଼ା କରୁଥିଲି, କିଛି ମାଛ ବଞ୍ଚି ଯାଇଥିଲା। ଆପଣମାନଙ୍କୁ କେମିତି ଲାଗେ ପୋଇ ଛେଞ୍ଚଡ଼ା ନିହାତି କହିବେ। ଏଇଟା ଥିଲା ମୋର ଛୋଟ ମିନି ବ୍ଲଗ୍। ତ ନିହାତି ସପୋର୍ଟ କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ଛୋଟ ଛୋଟ ମୋର୍ ଦ୍ୟାନ୍ ସବସ୍କ୍ରାଇବ୍ ଗାଇଡ୍।